ଆମେ ବସିଛୁ କ'ଣ, ଆମର ମୁଖ୍ୟ ଦାବି ରହିଲା ଆମର ଯେଉଁ ଡିପ୍ଲୋମା ପୋଷ୍ଟ ବାହାରୁଛି ଏଇଟା ଗୋଟେ କ୍ୟାଡର ପୋଷ୍ଟ, କେବଳ ଡିପ୍ଲୋମା ପିଲା ଏଥିରେ ଚାକିରି ପାଇବେ, କିନ୍ତୁ ବର୍ତ୍ତମାନ ଆମର ବିଟେକ୍ ପିଲା ଏଥିରେ ଇନଭଲ୍ଭ ହେଉଛନ୍ତି, ଆମ କଥା ଏମାନେ ବୁଝୁନାହାନ୍ତି, ସର୍ଭିସ୍ ରୁଲ୍କୁ ଏମାନେ ଅଣଦେଖା କରିକି ବିଟେକ୍ ପିଲାଙ୍କୁ ଆଲାଉ କରୁଛନ୍ତି। ଆମେ ଚାହୁଁଛୁ ଏଜି ଇନଭଲ୍ଭମେଣ୍ଟ ହୁଅନ୍ତୁ, ଏଜି ଇନଭଲ୍ଭମେଣ୍ଟ ହୋଇକି ଆମ କେସ୍କୁ ସଲ୍ଭ କରନ୍ତୁ, କାରଣ ଦେଢ଼ ବର୍ଷ ହେଲା ଆମର ଯେଉଁ କେସ୍ ଚାଲିଛି ଏମାନେ କର୍ଣ୍ଣପାତ କରୁନାହାନ୍ତି, ଅଣଦେଖା ପୁରା କରୁଛନ୍ତି। ହଁ ଆମେ ଦେଖୁଛୁ ହେବ, ହେଲେ ଆମ ଡିପ୍ଲୋମା ପିଲା ସଫର ହେଉଛନ୍ତି, ଯେତେବେଳେ 1:5 ରେସିଓ ହେଉଛି ଯେତେବେଳେ ବିଟେକ୍ ପିଲା ପକ୍ଷେ ଆମ ଡିପ୍ଲୋମା ପିଲା ଗୁଡ଼ା କଟିଯାଉଛନ୍ତି। କେସ୍ଟା ଆମର ଯେଉଁ ଅଛି ହାଇକୋର୍ଟରେ CTRSC 2022ର, ବିଟେକ୍ ପିଲା ଆଲାଉ ହେବେନି, କିନ୍ତୁ ସେମାନେ 97 ଜଣ ପିଲା ଇଣ୍ଟରିମ ଅର୍ଡ଼ର ଆଣିକି ବର୍ତ୍ତମାନ ଆଲାଉ ହୋଇଥିଲେ, ତାଦେହରୁ 58 ଜଣ ୱିଥହେଲ୍ଡ ହେଉଛି ରେଜଲ୍ଟ ସେମାନଙ୍କର ମେନ୍। ବର୍ତ୍ତମାନ 2023 ବି ସେମ୍ ସିଚୁଏସନ୍, ଆମେ ଗୋଟିଏ ଦାବି ରହୁଛି ଏଜି ଇନଭଲ୍ଭମେଣ୍ଟ ହୁଅନ୍ତୁ, ଯେମିତି ଅନ୍ୟ କେସ୍ରେ ଏଏସ୍ଓ ଓପେକା କେସ୍ରେ ଯେତେବେଳେ ଜୁନିୟର ଟିଚରମାନଙ୍କ କେସ୍ରେ ଇନଭଲ୍ଭମେଣ୍ଟ ହେଲେ, ଏମାନଙ୍କୁ ଆମେ ବାରମ୍ବାର କହିବା ଦ୍ୱାରା ଏମାନେ କହୁଛନ୍ତି ଆମେ ନୋଡ଼ାଲ୍ ନୁହଁ, ନୋଡ଼ାଲ୍ ଆମର ତୁମର କରିବ, ଯଦି ନୋଡ଼ାଲ୍ କରିବ ତାହେଲେ ତୁମେ ଏକ୍ଜାମ୍ କରନି। ତାପରେ ଏଠି ସବୁ ରିଟାୟାର୍ଡ଼ ବାଲା ଏଠି ଥଇଥାନ ହେଉଛନ୍ତି, ଆମେ ଦେଖିଯାଉଛୁ 10 ବର୍ଷ ହେଲା ଯିଏ ସବୁ ଥିଲେ ବର୍ତ୍ତମାନ ସେଇମାନେ ହିଁ ଅଛନ୍ତି, ଚେଞ୍ଜ ହେଉନାହାନ୍ତି। ବର୍ତ୍ତମାନ ଏମାନଙ୍କ ଇସ୍ତଫା ହେଉଛି ଆମର ମୁଖ୍ୟ ଦାବି। ଅଣ ଡିପ୍ଲୋମା କହିଲେ ଆମର ଡିପ୍ଲୋମା 3 ବର୍ଷିଆ ମିନିମମ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଅଣ ଡିପ୍ଲୋମା କହୁଛୁ ମାନେ ପ୍ଲସ୍ ଟୁ ପରେ ଯେଉଁମାନେ ବିଟେକ୍ କରିଥିବେ ଏମାନେ ତାଙ୍କୁ ଆଲାଉ କରୁଛନ୍ତି, ସେମାନେ ହେଉଛନ୍ତି ଅଣ ଡିପ୍ଲୋମା, କାରଣ ସେମାନେ ଆମଠୁ ହାୟର କ୍ୱାଲିଫିକେସନ୍ ପିଲା ଆମ ସହିତ କମ୍ପିଟ୍ କରିବେ। ଯେମିତି ଜୁନିୟର ଟିଚର କେସ୍ରେ ପ୍ରାଇମେରୀ ଟିଚର୍ରେ BED ପିଲାଙ୍କୁ ଆଲାଉ କରାଗଲାନି, ସେଇଭଳି ଆମେ ଚାହୁଁଛୁ ଆମ କେସ୍ରେ ମଧ୍ୟ ସେ ଅନୁରୂପ କରାଯାଉ ଏବଂ ବିଟେକ୍ ପିଲାଙ୍କୁ ଆଲାଉ ନ କରାଯାଉ। OSSC ବର୍ତ୍ତମାନ ଆମେ 1.5 ବର୍ଷ ହେଲା ଆସୁଛୁ, OSSC ଚେୟାରମ୍ୟାନ୍ ଆମକୁ କେବେ ଦେଖା କରୁନାହାନ୍ତି, ଏବଂ ସେକ୍ରେଟେରୀଙ୍କ ପାଖକୁ ଗଲେ ଆମେ ଚେଷ୍ଟା କରୁଛୁ, କିନ୍ତୁ ସେ କେସ୍ ପାଇଁ ସେ ଯେଉଁ ଆଡ଼ଭୋକେଟ୍ ଦେଉଛନ୍ତି ତାଙ୍କ ଆଡ଼ଭୋକେଟ୍ 1.5 ବର୍ଷ ହେଲା କେସ୍ ଚାଲିଛି, କହୁଛନ୍ତି ମୁଁ ଜାଣିନି, ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ। ଆଉ ସେମାନେ ଯେଉଁ ଆଡ଼ଭୋକେଟ୍ ଦେଉଛନ୍ତି ଆମକୁ ଯାହା ଲାଗୁଛି ସେମାନେ ମାନେ କେସ୍ ଜିତିବା ପାଇଁ ଲଢ଼ୁନାହାନ୍ତି, ସେମାନେ ବିଟେକ୍ ପିଲାଙ୍କ ସପୋର୍ଟରେ କେମିତି ରାୟ ଆସିବ ସେଥିପାଇଁ ସେମାନେ ଲଢ଼େଇ କରୁଛନ୍ତି।